जय जगन्नाथ शुभ सकाळ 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 मु रेडी ହେଇ ବାହାରି ଗଲି ମର୍ଣ୍ଣିଂ ୱାକ୍ ଯିବା ସମୟରେ ବାଟରେ ପଡ଼ିଠି ଗୋଟେ ମନ୍ଦିର ହନୁମାନଙ୍କର। ତ ସେଠି ମୋ ମୁଣ୍ଡିଆ ଟିକେ ମାରିଦେଇ ବାହାରି ପଡ଼ିଲି ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ ଏଠି ମୋ ରୋଡ଼ ସାଇଡ଼୍ରେ ମୋ ଦିଦିଙ୍କ ଘରଟେ ଅଛି। ତ ତାଙ୍କ ଘରକୁ ଆମେ ବୁଲିବାକୁ ଗଲୁ ଟିକେ। ତ ସେ କହିଲା ଯଦି ଆସିଛୁ ଅମୃତଭଣ୍ଡା ଦୁଇଟା ଆଉ ପଣସ ଦୁଇଟା ନେଇକି ଯା। ତ ସେ ତାର ପଣସ ଅମୃତଭଣ୍ଡା ଗୋଟେ ବେଗ୍ରେ ପ୍ୟାକ୍ କରିଦେଲା। ତାଙ୍କ ବାରିପଟରେ କେତେ ସାରା ଗଛ ସବୁ ହେଇଥିଲା। ତ ଟିକେ ଆମେ ସେଠି ବୁଲାବୁଲି କଲୁ। ତାପରେ ଏଠି ଦୁଇ ସାଙ୍ଗ ବେଗ୍ଟିକୁ ଦୁଇ ପଟୁ ଦୁଇ ଜଣ ଧରି ଘରକୁ ଫେରିଲୁ। ଘରକୁ ଫେରି ମୁଁ ମୋର ଗାଧା ପାଧା କରି ଏଠି ରେଡ଼ି ହେଇଗଲି। ରେଡ଼ି ହେଇକି ଆସି ଦେଖେ ତ ମା ଏଠି ସବୁ ଅଣା ହେଇଥିବା ଦୋକାନ ସାମାନକୁ ରଖୁଛନ୍ତି। ମୁଁ ଟିକେ ଲେଟ୍ରେ ଗାଧିକି ଆସିଥିଲି ତ ସେ ରୋଷେଇ ବି ଆରମ୍ଭ କରିଦେଇଥିଲେଣି। ବାପ ଯେ ତାଙ୍କର ଏଠି ମସ୍ତି ଚଲେଇଛନ୍ତି। ତାପରେ ମୁଁ ମୋର ସକାଳ ଜଳଖିଆ ଫଟାଫଟ ସାରିଦେଇ ଆସି ଯାଇଥିଲି ରୋଷେଇ ଘରକୁ। ରୋଷେଇ ସବୁକୁ ସାରି ନେଲି। ଦିନର ଖାଇବାରେ ବନେଇଲି ଆଜି ଭାତ ଡାଲମା ଖଟା ଛୁଇଁ ଆଳୁ ବେସର ଆଉ ଏଠି ଗୋଟେ ପାଗ ଦେଖ କେଡ଼େ ବଢ଼ିଆ ସୁନ୍ଦର। ଆରେ ଭାଇ ଏଇଟା ହେଉଛି ମାଆଙ୍କ ଥାଳି। ତାପରେ ମୁଁ ମୋ ଝିଅଙ୍କୁ ଏପଟେ ଖାଇବା ପାଇଁ ବସିଗଲୁ। ଆମେ ସମସ୍ତେ ସାଙ୍ଗ ହୋଇ ଏଠି ଖାଇସାରିବା ପରେ ମା ମୋତେ ଡାକିକି କହିଲେ ଲିମା ଆସିଲ। ମୁଁ ଲିମା କ'ଣ ହେଲା? ସେ କହିଲେ ନାଇଁ ଏଇଟା ନେଇକି ରଖ। ମୁଁ କହିଲି ଏଇଟା କ'ଣ କରିବି? ସେ କହିଲେ କି ନାଇଁ ଆଜି ହେଉଛି ଓମେନ୍ସ ଡେ ତ ଏଇଟା ତୁମେ ନିଅ କିଛି କିଣାକୁଣି କର। ମୁଁ କହିଲି ନାଇଁ ମା ନାଇଁ ମୁଁ କିଛି କିଣିବାର ନାହିଁ। RBI କହେ ସଞ୍ଚୟ କର, ଏଇ ପଇସାଟି ମୁଁ ନେଇ ସଞ୍ଚୟ କରି ରଖିବି। ତାପରେ ମା ଆଜି ଆମେ ଖୁସିରେ ଆସି ଯାଇଥିଲୁ ରେଷ୍ଟ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି ଜୟ ଜଗନ୍ନାଥ।